କେନ୍ଦୁଝର ଓ ନୂଆପଡ଼ାରେ ମହାପାଳ ବାଘ ଦେଖାଦେବା ପରଠୁ ଭୟଭୀତ ରହୁଛନ୍ତି ଅଞ୍ଚଳବାସୀ। କିଛି ଦିନ ହେଲା ଉଭୟ ସ୍ଥାନରେ ଲଗାଯାଇଥିବା କ୍ୟାମେରାରେ ମହାପାଳ ଚଳପ୍ରଚଳ କରୁଥିବା ଦେଖାଯାଉଛି। ତେବେ ଦୁଇ ଦିନ ତଳେ ପୁଣି ଥରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଧୀନ ସୁନାବେଡ଼ା ଅଭୟାରଣ୍ୟସ୍ଥିତ ଜାମଗାଁ ସିଆର୍ପିଏଫ୍ କ୍ୟାମ୍ପ ନିକଟରେ ମହାପାଳ ବାଘ ସହ ଛୁଆ ବୁଲୁଥିବା କ୍ୟାମେରାରେ କଏଦ ହୋଇଛି। ସିଆର୍ପିଏଫ୍ କ୍ୟାମ୍ପରେ ଲାଗିଥିବା କ୍ୟାମେରାରେ ଏହି ସବୁ ଦୃଶ୍ୟ କଏଦ ହେବା ସହିତ ସ୍ଥାନୀୟ ଲୋକେ ମୋବାଇଲ୍ ଫୋନ୍ରେ ବାଘର ଫଟୋ ଉଠାଇଥିବା ସୂଚନା ମିଳିଛି। ସୂଚନା ମୁତାବକ ଗତ ଦୁଇ ଦିନ ତଳେ ଛତିଶଗଡ଼ ସୀତାନଦୀ ଅଭୟାରଣ୍ୟ ଅଞ୍ଚଳରୁ ଏକ ମହାବଳ ବାଘ ଛୁଆକୁ ଧରି ଖାଦ୍ୟ ଅନ୍ୱେଷଣରେ ସୁନାବେଡ଼ା ଅଭୟାରଣ୍ୟ ଭିତରକୁ ଚାଲି ଆସିଥିବା ବେଳେ ଲୋକେ ଦେଖିବାକୁ ପାଇଥିଲେ। ଶନିବାର ସନ୍ଧ୍ୟାରେ ସୁନାବେଡ଼ା ଅଭୟାରଣ୍ୟ ଜାମଗାଁ ସିଆର୍ପିଏଫ୍ କ୍ୟାମ୍ପ ନିକଟରେ ମହାବଳ ବାଘ ଛୁଆ ସହ ବୁଲୁଥିବା ଲୋକେ ଦେଖିଛନ୍ତି। ଏପରିକି ବାଘ ବୁଲୁଥିବା ଦୃଶ୍ୟ ମୋବାଇଲ୍ କ୍ୟାମେରାରେ ରେକର୍ଡ କରିଛନ୍ତି। ତେବେ ସିଆର୍ପିଏଫ୍ କ୍ୟାମ୍ପ ନିକଟରେ ଲାଗିଥିବା କ୍ୟାମେରାରେ ବାଘର ସ୍ପଷ୍ଟ ଚିତ୍ର ଆସୁନଥିଲେ ମଧ୍ୟ ମୋବାଇଲ୍ କ୍ୟାମେରାରେ ସ୍ପଷ୍ଟ ଜଣାପଡ଼ୁଥିବା ସିଆର୍ପିଏଫ୍ କ୍ୟାମ୍ପର ଯବାନମାନେ ପ୍ରକାଶ କରିଛନ୍ତି। ଅଭୟାରଣ୍ୟ ଭିତରେ ସର୍ଭିଲାନ୍ସ କ୍ୟାମେରା ଲଗାଯାଇ ବାଘର ଗତିବିଧି ଉପରେ ବନ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।